ଆଜି ବାସୁଦେବ ମ୍ୟୁଜିକାଲ ଆଉ ଟାଇଗର ଡିଜେର କମ୍ପିଟିସନ ସତା ଲାଇଟ ବି ତା ସାଙ୍ଗରେ ଆମର ଅଛି ଯୁବୁରା ଯୁବୁରା ବାବୁ ଯେ ବହୁତ ଫିଟିଂ କରୁଛନ୍ତି ବର୍ତ୍ତମାନ ବ୍ରାସ୍ ପାର୍ଟିରେ କ'ଣ କଣ୍ଟେଷ୍ଟ କରିବ ହବ କଣ୍ଟେଷ୍ଟ ହବ ନଡ଼ିବ କିଏ ନଡ଼ିବ ଆଜି ବାୟ ନଡ଼ିବ ରାଗ ନଡ଼ିବ ରାଗ ନଡ଼ିବ ବର୍ତ୍ତମାନ ଆମ ବ୍ରାସ୍ ପାର୍ଟି ଫିଟିଂ ହେଉଛି ଆମେ ଡିଜେ ବଜେଇକି ବର୍ତ୍ତମାନ ବର୍ଷା ବି ବହୁତ ଜୋର ହେଉଥିଲା ଅଜୟ ବାବୁ ଶୁଣନ୍ତୁ ମୁଁ ତ ଆସିବିନି ମୁଁ ବର୍ତ୍ତମାନ ଭିଡ଼ିଓଟା କରୁଛି ଆଉ ଭିଡ଼ିଓଟା ୟୁଟ୍ୟୁବରେ ଛଡ଼ାଯିବ ତେଣୁକରି ଆମେ ଭିଡ଼ିଓ ବନେଇବା ପାଇଁ ତମ କ'ଣ ଆଜି କଣ୍ଟେଷ୍ଟ ହବ ତମର ଆମର କଣ୍ଟେଷ୍ଟ ତମକୁ ଆମେ ଡାକିବୁନି ଠିକ୍ ଅଛି ହେଲା ଆମେ କରିଦେବୁ ଶିଖି ଯାଇଛୁ ତମ ଆଉ କହିବାକୁ ପଡ଼ିବ ହଉ ହଉ ଆଉ ତମ ଗୁରୁ କିଏ ଗୁରୁ ବିଷୟରେ ଆଲୋଚନା କଲେ ବହୁତ ଅଡ଼ୁଆ ହବ ଦେଖୁଛ ଆଉ ଶିଖେଇବାର ମାନେ ଇଏଟା ଆଉ ମୁଁ ଚଲେଇଛି।